ପ୍ରାଚୀନ ଆର୍ଯ୍ୟବର୍ତ୍ତର ଯେଉଁ କେତୋଟି ଜାତି ନିଜର ଅସୀମ ଔଦ୍ୟୋଗିକ ମନୋବଳ, ଲଢ଼ିବା ପାଇଁ ଇଚ୍ଛା ଶକ୍ତି, ସାହସ ପ୍ରଦର୍ଶନ କରି ବୈଦେଶିକ ନୌବାଣିଜ୍ୟରେ ପ୍ରତିଷ୍ଠା ଅର୍ଜନ ସହ ଦରିଆ ପାରି ବିଶେଷ କରି ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କରେ ଭାରତୀୟ ଆଧ୍ୟାତ୍ମ ଦର୍ଶନ, ସାହିତ୍ୟ, କଳା, ସଂସ୍କୃତି, ସ୍ଥାପତ୍ୟ, ଭାଷା ଓ ଲୋକ ସଂସ୍କୃତିର ଛୋଟ ଦୀପଶିଖାଟିଏ ଜାଳି ଦେଇଥିଲେ। ସେମାନଙ୍କ ମଧ୍ୟରେ ଭାରତୀୟ ଉପମହାଦେଶରେ ଥିବା ପୂର୍ବ ଉପକୂଳର ଏକ ସଂସ୍କୃତି ସମ୍ପନ୍ନ ଲଢୁଆ ଜାତି କଳିଙ୍ଗର ନାଁ ସର୍ବାଗ୍ରେ ଆସିବେ। ବୈଦିକ ଯୁଗରୁ ଏକ ଲଢୁଆ ସାହସୀ ଜାତି ଭାବେ ସ୍ୱୀକୃତ କଳିଙ୍ଗର ଅଧିବାସୀମାନେ ନିଜର ଆର୍ଥିକ ସ୍ଥିତିକୁ ମଜଭୁତ କରିବା ପାଇଁ ବହିର୍ବାଣିଜ୍ୟ ଏବଂ ବିପଦ ସଂକୁଳ ସମୁଦ୍ର ଯାତ୍ରାକୁ ନିଜ ଜୀବନଯାତ୍ରାର ଏକ ପ୍ରମୁଖ ଅଙ୍ଗ ଭାବେ ଗ୍ରହଣ କରିନେଇଥିଲେ। ମହାବୀରଙ୍କ ଜନ୍ମଠାରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନକାଳ ମଧ୍ୟରେ ପ୍ରାଚୀନ କଳିଙ୍ଗରେ କାଞ୍ଚନପୁର, ପିଥୁଣ୍ଡ, ଦନ୍ତପୁର ଏବଂ ତାମ୍ରଲିପ୍ତ ପ୍ରଭୃତି ବନ୍ଦର ପ୍ରତିଷ୍ଠିତ ହୋଇ ଚମ୍ପା ସମେତ ଅନେକ ଦକ୍ଷିଣ ପୂର୍ବ ଏସିଆ ଦେଶ ସହିତ ମୁକ୍ତ ସାମୁଦ୍ରିକ ବାଣିଜ୍ୟର ଶୁଭାରମ୍ଭ ହୋଇସାରିଥିଲେ। ଆଜିକି ପ୍ରାୟ 2800 ବର୍ଷ ତଳର କଥା। ରାଜ୍ୟର ରାଜଧାନୀ ବନ୍ଦର ନଗରୀ କାଞ୍ଚନପୁର ଥିଲା କଳିଙ୍ଗ ଦେଶର ପ୍ରଧାନ ପୋତାଶ୍ରୟ। ଦେଶ ବିଦେଶରୁ ବଣିକ, ପର୍ଯ୍ୟଟକ, ତୀର୍ଥଯାତ୍ରୀମାନେ ଛୁଟି ଆସୁଥିଲେ ଏହି କାଞ୍ଚନପୁରକୁ ମୁକ୍ତ ବାଣିଜ୍ୟ କରିବା ପାଇଁ। କଳିଙ୍ଗର ଏହି କାଞ୍ଚନପୁର ହିଁ ଥିଲା ଶ୍ରୀଲଙ୍କା କଳିଙ୍ଗ ମଧ୍ୟରେ ନୌବାଣିଜ୍ୟ ପାଇଁ ପ୍ରଧାନ ପ୍ରତାଶ୍ରୟ। ଖ୍ରୀଷ୍ଟପୂର୍ବ 6ଷ୍ଠ ଶତାବ୍ଦୀ ବେଳକୁ କଳିଙ୍ଗର ବଣିକମାନେ ରାଜ୍ୟର ଦକ୍ଷିଣ ଉପକୂଳରେ ପ୍ରତିଷ୍ଠା କରିଥିଲେ ଏକ ବନ୍ଦର ନଗରୀ ପିଥୁଣ୍ଡ। କଳିଙ୍ଗରେ ପ୍ରତିଷ୍ଠା ଲାଭ କରିଥିବା ଏହି ବନ୍ଦର ନଗରୀ ପିଥୁଣ୍ଡ ଦକ୍ଷିଣ ପୂର୍ବ ଏସିଆ ଦେଶ ଚମ୍ପା ସହିତ ବାଣିଜ୍ୟିକ ସମ୍ପର୍କ ପାଇଁ ବେଶ୍ ପ୍ରତିଷ୍ଠା ଲାଭ କରିଥିଲା। ବର୍ତ୍ତମାନ ଆଧୁନିକ ଭିଏତନାମ ବୋଲାଉଥିବା ଏହି ଚମ୍ପା ରାଜ୍ୟରୁ ବଣିକ, ନାବିକ ଏବଂ ପର୍ଯ୍ୟଟକମାନେ ଛୁଟି ଆସୁଥିଲେ ପ୍ରାଚୀନ କଳିଙ୍ଗର ଏହି ବନ୍ଦର ନଗରୀ ପିଥୁଣ୍ଡକୁ। ଗୋଦାବରୀ ଏବଂ ମହାନଦୀ ମୁହାଣର ଠିକ୍ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ କଳିଙ୍ଗର ଏହି ବନ୍ଦର ନଗରୀ ପିଥୁଣ୍ଡ ଧୀରେ ଧୀରେ ଚମ୍ପା ସମେତ ଦକ୍ଷିଣ ପୂର୍ବ ଏସିଆ ଦେଶରେ ତାର ପ୍ରତିଷ୍ଠା ବଢ଼େଇ ଚାଲିଥିଲା। ସାମୁଦ୍ରିକ ବାଣିଜ୍ୟ ଜରିଆରେ ବିଦେଶରୁ ଧନରତ୍ନ ସଂଗ୍ରହ କରି କଳିଙ୍ଗ ସାଧବତାର ଜାତିକୁ ଏକ ନୂଆ ପରିଚୟ ଦେବା ପାଇଁ ରାସ୍ତା ଖୋଜୁଥିଲା। ମଗଧ ସମ୍ରାଟ ନନ୍ଦ ତାକୁ ପ୍ରତିହତ କରିବା ପାଇଁ କଳିଙ୍ଗ ଆକ୍ରମଣର ସରଞ୍ଚନା କରିଥିଲେ। କଳିଙ୍ଗର ରାଜଧାନୀ ବନ୍ଦର ନଗରୀ ପିଥୁଣ୍ଡକୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। ସେତେବେଳେ କଳିଙ୍ଗର ଆର୍ଥିକ ମେରୁଦଣ୍ଡ ପିଥୁଣ୍ଡ ନଗରୀ ଧ୍ୱସ୍ତବିଧ୍ୱସ୍ତ ହୋଇ ଶ୍ମଶାନରେ ପରିଣତ ହୋଇଥିଲା। କିନ୍ତୁ ବିଧିର ବିଧାନ ଥିଲା ଅନ୍ୟ ପ୍ରକାର। ପ୍ରାଚୀନ ଭାରତର ଏକ ସଂସ୍କୃତି ସମ୍ପନ୍ନ ସାହସୀ କଳିଙ୍ଗ ଜାତିର ଦୀର୍ଘଦିନର ପରାଧୀନତା ପୋଥି ଭାଗ୍ୟଦେବୀଙ୍କ ସ୍ୱୀକାର୍ଯ୍ୟ ନଥିଲା। ଏଥର କିନ୍ତୁ କଳିଙ୍ଗ ଆକାଶରେ ଭାକ୍ଷ୍ୟଦେବୀ ପୂର୍ବ ଦିଗରେ ଉଦୟନ ହୋଇ ଉତ୍ତର ସୀମାରେ ବହିଯାଉଥିବା ରୂପନାରାୟଣ ନଦୀର ଦିଗ୍ଫଳୟରେ ଛଟକି ଉଠୁଥିଲା ତାମ୍ରଲିପ୍ତ ବନ୍ଦର ରୂପୀ ତେଜିଆନ କିରଣରେ। କଳିଙ୍ଗ ସାଧବ ପୁଣି ତାର ନାଁ ମେଲି ଦେଇଥିଲା ତାମ୍ରଲିପ୍ତ ବନ୍ଦରର ରୂପନାରାୟଣ ନଦୀ ଜଳରାଶି ଉପରେ। ବର୍ଗଭୀମା ତାରା ରୂପରେ ପୂଜା ପାଉଥିବା ତାର ଇଷ୍ଟଦେବଙ୍କୁ ସ୍ମରଣ କରି ସାଧବ ପୁଅ ତାମ୍ରଲିପ୍ତ ବନ୍ଦରରୁ ତାର ବିଜୟ ବୈଜନ୍ତୀ ଉଡ଼େଇ ଚାଲିଥିଲା ସିଂହଳ ଦ୍ୱୀପରୁ ଜାଭା ଦ୍ୱୀପ ଦେଇ ଚୀନ ଉପକୂଳ ପର୍ଯ୍ୟନ୍ତ। ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀ ଶେଷ ଭାଗରେ
ତାମ୍ରଲିପ୍ତ ବନ୍ଦରର ପ୍ରସିଦ୍ଧି କେବଳ ଦେଶ ବିଦେଶର ବଣିକ ଓ ପର୍ଯ୍ୟଟକଙ୍କ ନୁହେଁ, ସୁଦୂର ଚୀନ ପରିବ୍ରାଜକ ଫାଇଆନ୍ଙ୍କୁ ମଧ୍ୟ ଆକର୍ଷିତ କରିଥିଲା ନିଜର ସ୍ୱତନ୍ତ୍ରତା ଏବଂ ଆନ୍ତର୍ଜାତିକ ପ୍ରତିଷ୍ଠା ପାଇଁ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କଲେ, ଅଧିକାଂଶ ଗବେଷକଙ୍କ ମତରେ ସେହି ଆକ୍ରମଣର ଗୋଟାଏ କାରଣ ଥିଲା ମଗଧ ସାମ୍ରାଜ୍ୟରେ ସେତେବେଳେ କୌଣସି ସମୁଦ୍ର ତଟ ପ୍ରଦେଶ ନଥିଲା ବା ବନ୍ଦର ନଥିଲା, ଏବଂ ଯାହା ଥିଲା ସବୁ କଳିଙ୍ଗ ଅଧୀନରେ ଥିଲା। ଆମର ଦଣ୍ଡଭୁକ୍ତି ମଣ୍ଡଳ ବା ବର୍ତ୍ତମାନର ମେଦିନୀପୁର ଏରିଆ, ଯେଉଁଠିକି ତାମ୍ରଲିପ୍ତି, ପ୍ରାଚୀନ ତାମ୍ରଲିପ୍ତି ବା ଏବର ତାମ୍ଲୁକ ବନ୍ଦର ଅଛି, ସିଏ ବି ପ୍ରାଚୀନ କଳିଙ୍ଗ ଅଧୀନରେ ଥିଲା। ତେଣୁ ତାମ୍ରଲିପ୍ତି, ପାଲୁରା, ବାରୁଆ, ଚେଲିତାଲ, ଯାହା ଯାହା ଥିଲା ସବୁ ପ୍ରାଚୀନ କଳିଙ୍ଗ ଅଧୀନରେ ଥିଲା। ତେଣୁକରି କେତେକ ଗବେଷକ କହନ୍ତି ଯେ ଅଶୋକ କଳିଙ୍ଗ ଯୁଦ୍ଧ ଆକ୍ରମଣ କଲେ ଗୋଟିଏ ବନ୍ଦର ତାଙ୍କର ଦରକାର ଥିଲା, ପ୍ରାଚୀନ ବନ୍ଦର, ଏବଂ ମଗଧ ସାମ୍ରାଜ୍ୟର ସବୁଠୁ ନିକଟବର୍ତ୍ତୀ ବନ୍ଦର ଥିଲା ତାମ୍ରଲିପ୍ତି। ହଠାତ୍ କଳିଙ୍ଗ ଆକାଶରେ ଖୁଟି ଆସିଥିଲା କଳା ବାଦଲ। ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗର ତାମ୍ରଲିପ୍ତ ବନ୍ଦର ଜରିଆରେ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ନିଜର ଆଧିପତ୍ୟ ଜାହିର କରିବା ଲକ୍ଷ୍ୟ ନେଇ କଳିଙ୍ଗ ଆକ୍ରମଣ ଆରମ୍ଭ କରିଦେଇଥିଲେ। କଳିଙ୍ଗ ଯୁଦ୍ଧର ବିଭୀଷିକା କଳିଙ୍ଗର ରାଜନୈତିକ ମାନଚିତ୍ରକୁ ଛିନ୍ନ ଭିନ୍ନ କରିଦେଇଥିଲା ସତ, କିନ୍ତୁ କଳିଙ୍ଗ ସାଧବର ପ୍ରିୟ ଦେଶାନ୍ତର ନୌବାଣିଜ୍ୟ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ମଗଧ ସମ୍ରାଟ ଅଶୋକଙ୍କ ଦ୍ୱାରା ଭୁଲୁଣ୍ଠିତ କଳିଙ୍ଗର ସାର୍ବଭୌମତ୍ୱକୁ ପୂର୍ଣ୍ଣ ପ୍ରତିଷ୍ଠା କରିଥିଲେ ଛେଦିବଂଶର ନରପତି ମହାମେଘ ବାହାନ ଐର ଖାରବେଳ। କେବଳ ସେତିକି ନୁହେଁ, ମଗଧ ସମ୍ରାଟ ନନ୍ଦଙ୍କ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ପ୍ରାଚୀ କଳିଙ୍ଗର ରାଜଧାନୀ ତଥା ବନ୍ଦର ନଗରୀ ପିଥୁଣ୍ଡର ପୁନରୁଦ୍ଧାର କରି ତାକୁ ନୌବାଣିଜ୍ୟ ପାଇଁ ପୁନର୍ବାର କାର୍ଯ୍ୟକ୍ଷମ କରାଇଥିଲେ ଛେଦିବଂଶର ମହାନ ନରପତି ଖାରବେଳ। ଗ୍ରୀକ୍ ଭୌଗୋଳିକ ବିତ୍ ଟଲେମିଙ୍କ ଦ୍ୱାରା ପିଟ୍ରିନ୍ ମେଟ୍ରୋପୋଲିସ୍ ନାମରେ ନାମିତ କଳିଙ୍ଗର ବନ୍ଦର ନଗରୀ ପିଥୁନ୍ ଜୈନ ଧର୍ମଗ୍ରନ୍ଥ ଉତ୍ତରାଧାୟନ ସୂତ୍ର ଏବଂ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ସ୍ଥାନିତ ହୋଇ କଳିଙ୍ଗନଗର ଶିଶୁପାଳଗଡ଼ରୁ ତାମ୍ରଲିପ୍ତ ପିଥୁନ୍ ଦେଇ ଚୀନ, ରୋମ୍ ଓ ଦକ୍ଷିଣ ପୂର୍ବ ଏସିଆ ସହ କଳିଙ୍ଗର ନୌବାଣିଜ୍ୟ ସମ୍ପର୍କକୁ ତାଜା କରିଚାଲିଥିଲା। ସେଞ୍ଚୁରୀ ବିସିରୁ 4th century AD ପର୍ଯ୍ୟନ୍ତ ଆମର ରିମେନ୍ସ ସବୁ ଆସିଥିଲା, ଟେରାକୋଟା ଜିନିଷ ବାହାରିଥିଲା, ବହୁତ ପୁରାତନ ପାତ୍ର ବାହାରିଥିଲା, ତା ଦେହରେ ରୋମାନ୍ ବୁଲା ବି ବାହାରିଥିଲା, ଯେଉଁଟାକି ଇଣ୍ଡିକେଟ୍ କରେ ରୋମାନମାନଙ୍କ ସହିତ କଣ୍ଟାକ୍ଟ ଥିବାର। ଆଉ ସେ ସମୟରେ ଆମର ଜୌଗଡ଼ ବି ଥିଲା, ତା ସଙ୍ଗେ ସଙ୍ଗେ ସେପଟେ ଆନ୍ଧ୍ରପ୍ରଦେଶରେ ଥିଲା ଆମର କୁଣ୍ଡାପୁର ଥିଲା, ଆମର ଓଡ଼ିଶାରେ ଗଞ୍ଜାମର ପାଲୁର ଥିଲା, ମାଣିପାଟଣା ଥିଲା, ଆଉ ଯେଉଁଟାକି ସବୁଠୁ ବେଶୀ ପୋର୍ଟ ବନ୍ଦରଗାହ କୁହାଯାଏ ଓଡ଼ିଶାର, ଯେଉଁଟାକି ସବୁଠୁ ହାଇଏଷ୍ଟ ଡିପୋଜିଟ୍ ଆମେ ସେଇ ମାଣିକପାଟଣାରେ ହିଁ ପାଉ। ତେଣୁ ତା ସହିତ ଭଲ ଭାବରେ ଶିଶୁପାଳଗଡ଼ର ଲିଙ୍କ ଥିଲା, ଯେଉଁଥିପାଇଁ କି ଆମେ ଏଠି ରୋମାନ୍ ଏଭିଡ଼େନ୍ସ ପାଉଛୁ, ଯେଉଁଟାକି ରୋମାନ୍ ବୁଲା ଆଉ ରୋମାନ୍ ପଟ୍ରୀ ଏସବୁ ବିବିଲାଙ୍କ ଏସ୍କାଭେସନରୁ ମିଳିଛି। ଖ୍ରୀଷ୍ଟ ଜନ୍ମ ପରେ ପ୍ରଥମ ଶତାବ୍ଦୀ ବେଳକୁ କଳିଙ୍ଗର ନୌବାଣିଜ୍ୟ
ପେରିପ୍ଲସ୍ର ସାମୁଦ୍ରିକ ପଥ ମାନଚିତ୍ର ସହ ପ୍ଲିନିଙ୍କ ନ୍ୟାଚୁରାଲ ହିଷ୍ଟ୍ରି ପୁସ୍ତକରେ ସ୍ଥାନିତ ହୋଇ ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିସାରିଥିଲା। କଳିଙ୍ଗ ଉପକୂଳର ପ୍ରାୟ 700 କିମି ପରିଧି ମଧ୍ୟରେ ଉତ୍ତରରେ ରୂପନାରାୟଣ ତଟ ତାମ୍ରଲିପ୍ତ ଠାରୁ କୋସାମ୍ବା କାସବାଇ ନଦୀ ମୁହାଣ, ଆଡାମାସ ସୁବର୍ଣ୍ଣରେଖା ମୁହାଣ, ଦୋସରନ ବ୍ରାହ୍ମଣୀ ଓ ବୈତରଣୀ ନଦୀ ମୁହାଣ, ବର୍ତ୍ତମାନ ଧାମରା ମୈପୁର ମୈପୁରା ନଦୀ ମୁହାଣ, ଟାଇଣ୍ଡିସ୍ ମହାନଦୀ ମୁହାଣ, ମାନ ଦେବୀ ନଦୀ ମୁହାଣ, କଟିକର୍ଦ୍ଦମ କାକଟପୁର ପ୍ରାଚୀ ନଦୀ ମୁହାଣ, ଚିତ୍ରେଶ୍ୱରୀ କେଳୁନି ନଦୀ ମୁହାଣ, ନନିଗଇନା ନିମିନା ଗଇନଡ଼ା ଚିଲିକା ଏବଂ ଚିଲିକା ମୁହାଣ, ପାଲୁର ସହ ମନସୁର କୋଟା ଗୋପାଳପୁର ନଦୀ ମୁହାଣ, ମନସୁର କୋଟା ଗୋପାଳପୁର ବାହୁଦା ନଦୀ ମୁହାଣ, ବରୁଆ ମହେନ୍ଦ୍ର ତନିଆ କଳିଙ୍ଗପଟ୍ଟନମ ବଂଶଧାରା ନଦୀ ମୁହାଣ ପର୍ଯ୍ୟନ୍ତ ଅନେକ ବନ୍ଦର ପ୍ରତିଷ୍ଠା ହୋଇ କଳିଙ୍ଗ ସାଧବର ବହିର୍ବାଣିଜ୍ୟକୁ ଦକ୍ଷିଣ ପୂର୍ବ ଉପକୂଳ ସାଉଥ୍ ଆଫ୍ରିକା ଦେଇ ରୋମ୍ ପର୍ଯ୍ୟନ୍ତ ଆଗେଇ ନେବା ପାଇଁ ବିଶେଷ ସହାୟକ ହୋଇଥିଲା। ଭାରତର ବୃହତ୍ତମ ଲୁଣି ହ୍ରଦ ରୂପେ ପରିଚିତ ଚିଲିକା ହିଁ ଥିଲା ପ୍ରାଚୀନ କଳିଙ୍ଗ ନୌବାଣିଜ୍ୟର ପ୍ରଧାନ ପେଣ୍ଠସ୍ଥଳୀ। ଚିଲିକାର ପ୍ରଶସ୍ତ ମୁହାଣ, ସ୍ଥିର ଏବଂ ଗଭୀର ଜଳ, ତିନିପଟୁ ଘେରି ରହିଥିବା ପୂର୍ବଘାଟ ପର୍ବତମାଳାର ଉଚ୍ଚା ପାହାଡ଼ ଦରିଆପାରି ନୌବାଣିଜ୍ୟ ପାଇଁ ବିଶେଷ ସହାୟତା ପ୍ରଦାନ କରୁଥିଲେ। ପ୍ରାୟ 2ୟ ଶତାବ୍ଦୀ ବେଳକୁ ଚିଲିକା ହ୍ରଦର ପୂରା ଦକ୍ଷିଣ ମୁଣ୍ଡରେ ଥିବା ଋଷିକୁଲ୍ୟା ଏବଂ ଚିଲିକା ମୁହାଣ ନିକଟ ପାଲୁର ଏକ ପ୍ରଧାନ ଆନ୍ତର୍ଜାତୀୟ ନୌବାଣିଜ୍ୟ କେନ୍ଦ୍ର ରୂପେ ପ୍ରସିଦ୍ଧି ଲାଭ କରିସାରିଥିଲା। ଆନ୍ତର୍ଜାତୀୟ ବଣିକ ନାବିକମାନଙ୍କ ପାଇଁ ପାଲୁର ଥିଲା ଏକ ଆପ୍ଟେରିଆନ୍, ମାନେ ଭାରତର ପୂର୍ବ ଉପକୂଳରୁ ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କୁ ଯିବା ପାଇଁ ଏକ ଏକ୍ଜିଟ୍ ପଏଣ୍ଟ ବା ପ୍ରସ୍ଥାନ ସ୍ଥାନ। କଳିଙ୍ଗ ସାଧବ ପାଲୁର ବନ୍ଦରର ପୂର୍ବ ଦିଗକୁ ପୋତଚାଳନା କରି ସିଧା ଦକ୍ଷିଣ ପୂର୍ବ ଏସିଆ ଦେଶ ମାଳୟରେ ପହଞ୍ଚି ପାରୁଥିଲେ। ଶ୍ରାବଣର ପ୍ରଥମ ପୁଲକରେ ସାଧବ ପୁଅ ତୀର୍ଘ ପଥ ସମୁଦ୍ର ଯାତ୍ରା ପାଇ ତାର ପ୍ରସ୍ତୁତି ଆରମ୍ଭ କରିଦିଏ। 12 ମାସରେ 13 ପର୍ବ ପାଳୁଥିବା ଓଡ଼ିଆ ଘରେ ଶ୍ରାବଣ ପୂର୍ଣ୍ଣିମାରୁ ହିଁ ନୌଯାତ୍ରା ପାଇଁ ପ୍ରସ୍ତୁତି ପର୍ବର ଶୁଭାରମ୍ଭ ହୋଇଯାଇଥାଏ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉତ୍ପାଦିତ ହେଉଥିବା ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଆଦି ଖାଦ୍ୟଶସ୍ୟ ସହ ହାତୀଦାନ୍ତରେ ତିଆରି ଦ୍ରବ୍ୟ, ପଥର ମୂର୍ତ୍ତି, ତାରକସି କାମ, ପାଟଶାଢ଼ୀ ଏବଂ ପିତ୍ତଳ ମୂର୍ତ୍ତି ଆଦି ସଂଗୃହୀତ ହୋଇ ବିଦେଶକୁ ରପ୍ତାନୀ ହେବା ପାଇଁ ନଦୀବନ୍ଦରମାନଙ୍କରେ ଠୁଳ ହୋଇଯାଇଥାଏ। ଜ୍ଞାତି କୁଟୁମ୍ବଙ୍କର ଶୁଭକାମନା। ନୌଯାତ୍ରାର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର
ଆଶୀର୍ବାଦ କାମନା କରି କଳିଙ୍ଗ ସାଧବ ବିପଦପୂର୍ଣ୍ଣ ସମୁଦ୍ର ଯାତ୍ରା କରିବା ପାଇଁ ପ୍ରସ୍ତୁତ ହୋଇଯାଏ। ସବୁ ବିପଦକୁ ଟାଳି ନିର୍ବିଘ୍ନରେ ସମୁଦ୍ର ଯାତ୍ରାର ସମାପ୍ତି ସହ ଘର ଭାଉଡ଼ା ପାଇଁ ସାଧବ ପୁଅ ଭିନ୍ନ ଭିନ୍ନ ଜାଗାରେ ମା ମଙ୍ଗଳାଙ୍କ ବିଭିନ୍ନ ରୂପକୁ ଆଶ୍ରା କରି ନୌଯାତ୍ରାର ଶୁଭାରମ୍ଭ କରିଥାଏ। କାର୍ତ୍ତିକ ପୂର୍ଣ୍ଣିମାର ବ୍ରାହ୍ମ ମୁହୂର୍ତ୍ତକୁ ହିଁ ପ୍ରାଚୀନ କଳିଙ୍ଗର ସାଧବମାନେ ସମୁଦ୍ର ଯାତ୍ରା ପାଇଁ ପ୍ରକୃଷ୍ଟ ସମୟ ବୋଲି ଧରି ନେଇଥିଲେ। ଉଦିତ ସୂର୍ଯ୍ୟଙ୍କର ସୁନେଲି କିରଣ ସମୁଦ୍ର ଜଳ ସ୍ପର୍ଶ କରିବା ପୂର୍ବରୁ କଳିଙ୍ଗ ଉପକୂଳର ନଦୀ ଏବଂ ଚିଲିକା ମୁହାଣ ଶଙ୍ଖ ହୁଳହୁଳି ଧ୍ୱନିରେ ଗୁଞ୍ଜରିତ ହୋଇଉଠେ ସାଧବ ବୋହୂକୁ ସମୁଦ୍ର ଯାତ୍ରା ପାଇଁ ବିଦାୟ ଜଣାଇବାକୁ।